କ'ଣ ଭାଇମାନେ ଆପଣମାନେ ଭାଉଜ ୟା ଅଲଗା ଝିଅମାନଙ୍କୁ କେବେ ଅର୍ଦ୍ଧନଗ୍ନ ଶରୀର ଆପଣ ତାଙ୍କର ଦେଖିଛନ୍ତି ଓପେନଲି? ଦେଖିବାକୁ ଇଚ୍ଛୁକ କି? ମୁଁ ଦେଖିଛି। ଆପଣଙ୍କୁ କହିପାରିବି କେଉଁଠି ଯାଇ ଦେଖିପାରିବେ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଆଉ ଆପଣମାନଙ୍କ ପରିବାର ବହୁତ ଭଲରେ ଥିବେ। ଭାବୁଥିବେ ଇଏ କି ମାନେ ମାଡ଼ୁଆ କଥାବାର୍ତ୍ତା କରୁଛି ଏ ପିଲାଟେ, କ'ଣ ଭାଉଜଙ୍କ ଅର୍ଦ୍ଧନଗ୍ନ ଶରୀର, ଝିଅମାନଙ୍କ କଥା। ଆକ୍ଚୁଆଲି ଏ ଜିନିଷଟା ଓପେନଲି ଆଜିକାଲି ଆମ ଓଡ଼ିଶାରେ ପ୍ରସିଦ୍ଧ ହେଇଗଲାଣି, ହେଉଛି, ଯେଉଁଟାକି ସରକାର ବି ପ୍ରଶ୍ରୟ ଦେଉଛି, ଆମ ଭଳିଆ ଲୋକମାନେ ବି ପ୍ରଶ୍ରୟ ଦେଉଛନ୍ତି, ହେଉଛି। ଆମେ ବି ଯାଉଛୁ ଦେଖିବା ପାଇଁ। ମୁଁ ଜଣେ ବହୁତ ବଡ଼ ସାଧୁ ନୁହଁ କି ମୁଁ ଏଠି ଜ୍ଞାନ ଦେଉଛି, କିନ୍ତୁ ସେ ଜାଗାକୁ ମୁଁ ଯାଇନି। ମୁଁ ଯାତ୍ରା କଥା କହୁଛି ଆଜ୍ଞା। ଏଇ ଯେଉଁ ଆମର ଆଜିକାଲିର ଯାତ୍ରା ମାଲିକମାନେ ଗୋଟେ ନୂଆ ଟ୍ରେଣ୍ଡ ଚଲେଇଛନ୍ତି ତାଙ୍କର, କି ଅନଟ୍ୟାଲେଣ୍ଟେଡ଼ ଲୋକ ଯେଉଁମାନେ, ତାଙ୍କ ପାଖରେ କୌଣସି ତାଙ୍କ ଶରୀରକୁ ଦେଖେଇବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ଟ୍ୟାଲେଣ୍ଟ ନାହିଁ। ଯେମିତି ୟୁଟ୍ୟୁବ୍, ଫେସବୁକ୍ ୟା ଫିର୍ ଇନଷ୍ଟାଗ୍ରାମରେ ତାଙ୍କର ଗୋଟେ ରୁଲ୍ ଅଛି, ଯଦି ଆପଣଙ୍କର ଭିଡ଼ିଓ କେହି ଦେଖିବାକୁ ଚାହୁଁଛନ୍ତି ତାଙ୍କୁ ତ ଷ୍ଟାର୍ଟିଂ ପଏଣ୍ଟଟା ତୁମେ ଏମିତି କରିବ ଯେଉଁଥିରେ କି ଲୋକ ମାନେ ରହିବେ, ଅଟକିବେ। ଏକ୍ଜାକ୍ଟଲି ସେଇ ଜିନିଷ ଆଜ୍ଞା। ଯାତ୍ରା ଜଗତ ବହୁତ ସୁନ୍ଦର ଥିଲା ଆଗରୁ। ମାନେ ଯାତ୍ରା କରିବା ଗୋଟେ ଛୋଟ କଥା ନୁହେଁ। ନା କୌଣସି ଏଡ଼ିଟିଂ ହୁଏ, ନା କୌଣସି ରିଟେକ୍ ହୁଏ ତା ଦେହରେ। ଯାହା କହିବ ଲାଇଭ୍ ହୁଏ, ସମସ୍ତେ ଜାଣିଛନ୍ତି ସେ କଥା। କିନ୍ତୁ ଯେତେବେଳେ ସେମାନଙ୍କର ଚାଲିଲାନି, ଲସ୍ ହେଲା, ସେମାନେ ଗୋଟେ ନୂଆ ଟ୍ରିକ୍ ଆପ୍ଲାଏ କ'ଣ କଲେ, ଭାଉଜମାନଙ୍କୁ। ତାପରେ ଆମର କେଉଁ ରଣା ଦିଦି, ନାଁଟା କହିବା ଠିକ୍ ନୁହେଁ, ଆପଣ ଜାଣିଛନ୍ତି, ସମଝଦାର କେ ଲିଏ ଇସାରା କାଫି ହେ। ତ ସେଇମାନଙ୍କୁ ଆଣି କ'ଣ କଲେ, ଷ୍ଟାର୍ଟିଂରେ ନଚେଇଲେ, ନାଚିଲେ ସେମାନେ। ନାଚୁ ନାଚୁ କ'ଣ ହେଲା, ଉପର କପଡ଼ା ଖୋଲିଲେ। ମାନେ ଉପର ମିନ୍ସ ମାନେ ଉପରେ ଯେଉଁଟା ପିନ୍ଧିଥିବେ, ଠିକ୍ ଅଛି। ଏବେ କ'ଣ କରନ୍ତି, ଟୋଟାଲି ଭିତରେ ବି ଖୋଲି ଦେଉଛନ୍ତି। ଭାଇ ବିଶ୍ୱାସ କରିବନି, ମୁଁ ଯାଇଥିଲି ଯାତ୍ରା ଦେଖିବା ପାଇଁ, ମୋ ସହିତ ମୋ ବଡ଼ ନନା ଥିଲେ, ବୟସରେ ମୋଠୁ ବହୁତ ବଡ଼ ସେ, ଆହୁରି ବି ସାଙ୍ଗସାଥି ଥିଲେ ସେମାନେ। ଭାଉଜ ଆସିଥାନ୍ତି, ରେକର୍ଡ଼ ଡ୍ୟାନ୍ସ ଆପଣ ତ ଜାଣିଥିବେ, ଫାଷ୍ଟ ଯାତ୍ରା ପୂର୍ବରୁ ରେକର୍ଡ଼ ଡ୍ୟାନ୍ସ ହୁଏ। ବହୁତ ସୁନ୍ଦର, ତାଙ୍କର ସିଙ୍ଗର ଯିଏ ଥିଲେ ବହୁତ ସୁନ୍ଦର ଗୀତ ଗାଇଲେ, ତାଙ୍କ ଡ୍ୟାନ୍ସର ମାନେ ଥିଲେ ବହୁତ ଭଲ ନାଚିଲେ। ଆଙ୍କରିଂ ଯିଏ କରୁଥିଲା ସେମାନେ ପୁରା ପୋଲାଇଟଲି ସବୁ ଜିନିଷ ଭଲସେ କଲେ। କିନ୍ତୁ ଯେତେବେଳେ ଭାଉଜ ଆସିଲେ, କ'ଣ ତାଙ୍କ ଚାରିପଟରେ ତାଙ୍କୁ ପୁଣି ପ୍ରୋଟେକ୍ଟ କରିବା ପାଇଁ 4ଟା ଖଣ୍ଡେ ବଡ଼ିଗାର୍ଡ଼, ସେ ସିଧା କ'ଣ ବ୍ୟାକ୍ ଷ୍ଟେଜ୍ରୁ ଝୁଲି ଝୁଲି ହାତକୁ ମେଲେଇକି ଆସିଲେ। କ'ଣ ସବୁ ଖୁସି ତ କ'ଣ ଏଇ ପ୍ରକାର ତାଙ୍କର ଯେଉଁ ସବୁ ଅଛି ନୂଆ ନୂଆ ଯେଉଁ ଷ୍ଟାର୍ଟିଂ କହିଲା ପରେ କ'ଣ ସିଧା ଖୋଲା କପଡ଼ା ଖୋଲିବା ଷ୍ଟାର୍ଟ କରିଦେଲେ, ମାନେ ଓପେନଲି। ଏଇଟା ଆମ ସମାଜ ପାଇଁ ମାନେ ଏଇଟା କେତେ ଖରାପ କଥା। ଯାତ୍ରାରେ ମାନେ କେଉଁଠି ମେନସନ୍ କରାଯାଉନି କି 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଆସି ଦେଖନ୍ତୁ। ସେଠି କିଏ ଛୋଟ ଛୁଆଙ୍କୁ ନେଇ ଯାଉଛି, କିଏ ତା ଫ୍ୟାମିଲି ସହିତ ଯାଉଛି, ଯେମିତି ମୁଁ ମୋ ଫ୍ୟାମିଲି ସହିତ ଯାଇଥିଲି। ଝିଅମାନଙ୍କ ଉପରେ ପ୍ରଭାବ କ'ଣ ପଡ଼ିବ ଏସବୁ ଜିନିଷ କରିବା ଦ୍ୱାରା? ଆରେ ଗୋଟେ ଝିଅ କେତେ ଷ୍ଟ୍ରଗଲ୍ କରୁଛି ତା ଲାଇଫ୍ରେ ପାଠ ପଢ଼ିବା ପାଇଁ, କି ଗୋଟେ ଭଲ ଗୀତ ଗାଉଛି କିଏ, ଆମେ ମାନେ ସେମାନଙ୍କୁ ଫେମସ୍ କରାଇ ପାରୁନୁ। କିନ୍ତୁ ମାନେ କେହି ଗୋଟେ ଆସି ତା ଶରୀରକୁ କପଡ଼ା ଖୋଲି ଦେଖେଇ ଦେଉଛି। ଆମେ 300-400 ଟିକେଟ୍ ତ ବୁକ୍ କରିକି ଯାଉଛୁ ଯାତ୍ରା ଦେଖିବା ପାଇଁ, ଯାତ୍ରା ନୁହେଁ ସେମାନଙ୍କୁ ଦେଖିବା ଲାଗି। ତାପରେ ମାନେ ଲୋକ ଲିଟରାଲି ଲୋକ ମାନେ ପଇସା ନେଇ ତାଙ୍କ ଛାତିରେ ପୁରେଇ ଦେଉଛନ୍ତି। ସେ ଲୋକ ଆମରି ଭିତରୁ, ଆମରି ଭଳିଆ ଲୋକ, ତାଙ୍କର କୌଣସି ଟ୍ୟାଲେଣ୍ଟ ନାହିଁ। ଯାତ୍ରାରେ କେତେ ଭଲ ଭଲ କଳାକାର ମାନେ ସବୁ ଅଛନ୍ତି, କେତେ ଟ୍ୟାଲେଣ୍ଟେଡ଼ କଳାକାର। ଦୈତାରୀ ପଣ୍ଡା ହେଇଗଲେ, ଗୌର ଦାସ ହେଇଗଲେ,
एबे पीयूष त्रिपाठी जी बहुत माने वायरल आउ बहुत ट्रेंड रे चली से माने भाई से जिनस सरिला परे विदिन ए सेकेंड माने 30% लोक गायब तापर 10 to 20% लोक ढोलेबे सेठी अरे से माने केते कष्ट करी राति सारा यात्रा करूचंती रडुचंती चिल्लौचंती आमे तांकु देखिया पे ही टिकेट करूचु ए भाउज मानकु नुहे समाज उपरे माने बहुत खराब प्रभाव पकाउचंती केते दूर एटा ठीक आ भूल आपण माने विचार करंतु आमे हमर निज वॉइस न रेज कले ये जिनस एमती आगु को बढ़ी चलिबो जोटा समाज को आगु जाई बहुत खराब करिदब अरे तुम देखेबार तुम जाए अलग गोटे रेड लाइट एरिया देखाओ ना सेठी ता बोली कौन तुम लोक देखब माने केते कॉन्फिडेंस लेवल तांकर माने केते हाई कॉन्फिडेंस लेवल से मानकर तांको मुहर कथा कहि परिबो तमे कहि परिबोनी आमे ही से मानको प्रोत्साहन दउचु लक्ष लक्ष टंका रोजगार करूचंती भल कर किछि असुविधा नहीं भल काम करी कर भल टैलेंट तुम पाखर जदि अछि से ताहा द्वारा कर ता बोली कोन निजको लंगड़ा करी लोक देखे पैसा कमेब आशा करुच्ची आपण मैंने ए कथारे केते सहमत आपण कमेंट रे जणेबे एवं सरकार को मोर विनीत अनुरोध यह जदि पारुछ तथा शीघ्र बंद कर कपड़ा खोलिबा इन पब्लिक एटा ठीक नुहे जदि आम घर पाखरे गोटे झील कपड़ा खोलुची से बाट चली पारुनी जदि बाई चान्स जदि कौन से कारणवशत तार माने कि देखी भी तो से बाट चली पार तो बाट चले दौनु आम कि एम ओपनली आम आम सुरक्षा देकी आम स्टेज रे नचौछु तेणुक अनुरोध करी सरकार को यथाशीघ्र ए जिनस ब्रेक लगातु सेमानकु तांको कहतु शालीनतार सहित स्टेज को आसबे एवं जेतिकी आवश्यक जोटा समाज पाई ठीक से जिनस करिकी नाचिबे गाओ जहाँ भी करूच करिकी निज टैलेंट को जो दिगरे देखा कथा से दिगरे देखातु समाज को खराब करंतु नहीं। जय जगन्नाथ।